ଆସ୍ତି ସ୍କାମ୍ ମାମଲା ତିନି ଜଣଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ନୋଟିସ୍ ଜାରି କଲା ୟୁଡବ୍ଲ୍ୟୁ। ପୂର୍ବରୁ ଇଣ୍ଟରନ୍ୟାସନାଲ ମୁଖ୍ୟ ଡେଭିଡ୍ କେଜ୍ ନାଁରେ ମଧ୍ୟ ଲୁକ୍ଆଉଟ୍ ସର୍କୁଲାର ଜାରି। ମାମଲାରେ ଗିରଫ ହୋଇଛନ୍ତି କମ୍ପାନୀର ଭାରତ ମୁଖ୍ୟ ଗୁରତେଜ ସିଂ ଏବଂ ତିନି ସହଯୋଗୀ। ତିହିଡ଼ି ଥାନା କନଷ୍ଟେବଲ ତୋଫାନ ପାତ୍ରଙ୍କ ଆତ୍ମହତ୍ୟା, ପାରିବାରିକ କଳହରୁ ଶାଢ଼ୀରେ ଝୁଲି ପଡ଼ିଥିବା ସନ୍ଦେହ। ଥାନା ପରିସରରେ ଥିବା ସରକାରୀ କ୍ୱାର୍ଟରରୁ ଝୁଲନ୍ତା ମୃତଦେହ ଉଦ୍ଧାର କଲା ପୋଲିସ। ଗଗନଯାନ ପାଇଁ ପାଗ ଭିଡ଼ା, ମହାକାଶ ଯିବ ମହିଳା ରୋବୋ, ସଫଳ ହେଲେ ଦୁଇ ମହାକାଶଚାରୀଙ୍କୁ ପଠାଯିବ। ସେପଟେ ସେପ୍ଟେମ୍ବର 2ରେ ସୋଲାର ମିଶନ ଆଦିତ୍ୟ L1 ଲଞ୍ଚ କରିବ ଇସ୍ରୋ। ଶିବଶକ୍ତି ପଏଣ୍ଟରେ ଚାଲୁଛି ରୋଭର ପ୍ରଜ୍ଞା। ଆଜି ବିଶ୍ୱ ଆଥଲେଟିକ୍ ଚାମ୍ପିୟନସିପ୍ରେ ସମସ୍ତଙ୍କ ନଜର। ଜାଭେଲିନ୍ ଥ୍ରୋରେ ଫାଇନାଲରେ ଖେଳିବେ ଓଡ଼ିଆ ପୁଅ କିଶୋର ଜେନା। ସେପଟେ ନୀରଜ ଚୋପ୍ରାଙ୍କୁ ଟକ୍କର ଦେବେ ପାକିସ୍ତାନର ଅର୍ଶଦ୍ ନଦୀମ୍।